ଗଦା ହୋଇଛି ଫଳିକି ଫଳି ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ। ସତେ ଯେମିତି କି ସତ୍ୟ ଗଛରୁ ତୋଳି ଏକାଠି ଗଦା କରାଯାଇଛି ଏହି ଫୁଲଗୁଡ଼ିକୁ। ବାସ୍ତବତାର ଭ୍ରମ ସୃଷ୍ଟି କରୁଥିବା ଏସବୁ କିନ୍ତୁ ସୋଲରେ ତିଆରି। ଏସବୁ ଫୁଲକୁ ତିଆରି କରିଛନ୍ତି ଖୋର୍ଦ୍ଧା ନିକଟ ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ସମସ୍ତଙ୍କ ମନରେ ଉତ୍କଣ୍ଠା ମହାପ୍ରଭୁଙ୍କ ପାଇଁ। 2000 ମସିହାରେ ରଥଯାତ୍ରା ଦେଖିବାକୁ ପୁରୀ ଯାଇଥିବା ଅବସରରେ ତିନି ରଥକୁ ଅଧିକ ସୁନ୍ଦର କରିବାକୁ ମନସ୍ଥ କରିଥିଲେ ଏହି ପରିବାର। ନିଜ ହାତ ତିଆରି ସୋଲ ଫୁଲ ରଥରେ ଖଞ୍ଜିବାକୁ ପ୍ରଶାସନର ଅନୁମତି ମଧ୍ୟ ଲୋଡ଼ିଥିଲେ ଆଉ ଫୁଲର ନମୁନା ଦେଖି ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ 2004 ମସିହାରୁ ଅନୁମତି ମିଳିଥିଲା। ସେହି ଦିନଠାରୁ ପ୍ରତିବର୍ଷ ତିନି ରଥ ପାଇଁ ନିରବଚ୍ଛିନ୍ନ ସୋଲ ଫୁଲ ଯୋଗାଇ ଆସୁଛନ୍ତି ଏହି ପରିବାର। କାର୍ତ୍ତିକ ମାସରେ ଫୁଲ ସୋଲ ସଂଗ୍ରହ କରିକିରି ଆଉ ଖରା କାକରେ ଶୁଖାଇ ଆମେ ଅକତୃତୀୟାରେ ଯେବେ ଆରମ୍ଭ ପ୍ରଭୁଙ୍କର ଏବେ ରଥ କାମ ଆରମ୍ଭ ହେବ ସେଇଦିନଠାରୁ ଆମେ ସୋଲ କାମ ଆରମ୍ଭ ହେବ। ସୋଲ କାମ ଆରମ୍ଭ କରିକିରି ଆମେ ତାରି ଭିତରେ ସବୁ କାମ ସାରିକିରି ନେତ୍ର ଉତ୍ସ ଦିନ ଆମେ ନେଇକି ଯାଉ। ଏଇ ଫୁଲ ଆମର ଲାଗୁଛି ପ୍ରଭୁ ମହାଦେବଙ୍କ ଦୋଳରେ ଲାଗୁଛି, ଏଇ ଫୁଲ ଆମ ଜଗନ୍ନାଥଙ୍କ ରଥରେ ଆଉ ଟାହିରେ ଲାଗୁଛି, ଆଉ ଏଇ ଫୁଲ ମାନେ ମୁଁ ମନେ କଲି ବୋଲେ ପ୍ରଭୁ ରାମଙ୍କ ପାଖରେ କେମିତି ଲାଗିବ। ଅଯୋଧ୍ୟା ନେଇଯାଇଥିଲି ଏ ଫୁଲ, ଏ ସୋଲ ଫୁଲ ଅଯୋଧ୍ୟା ନେଇଯାଇଥିଲି, ଅଯୋଧ୍ୟାରେ ଲଗେଇକି ଆସିଲି ରାମଙ୍କ ପାଖରେ। ଯେଉଁଦିନ ଆମର ରଥ ଅନୁକୂଳ ହୁଏ ସେହିଦିନ ପ୍ରଭୁ ଜଗନ୍ନାଥଙ୍କର ଏଇ ସୋଲ ଫୁଲ ଆରମ୍ଭ ହୁଏ। ଏଇ ସୋଲ ଫୁଲ କରିବା ପାଇଁ ଆମକୁ ଅକ୍ଷତୃତୀୟା ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ସମସ୍ତ ଘରେ ନିରାମିଷ ଭୋଜନ କରି ସପରିବାର ଏବଂ ସାଙ୍ଗସାଥି ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ମିଶି ସମସ୍ତଙ୍କର ସହଯୋଗରେ ଏ ସୋଲ ଫୁଲ ଆମେ ତିଆରି କରୁଅଛୁ। ତିନି ରଥରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ରଥରେ ଏହି ସୋଲ ଫୁଲ ଲାଗିବା ପାଇଁ ଆମକୁ ମନ୍ଦିର ପ୍ରଶାସନ ଅନୁମତି ଦେବା ପରେ ଆମେ ଏହି ସୋଲ ଫୁଲକୁ ତିନି ରଥରେ ସାଜସଜା କରିବା ପାଇଁ ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ। ଅକ୍ଷୟ ତୃତୀୟାଠାରୁ ପରିବାରର ପିଲାଙ୍କଠୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ନିଷ୍ଠା ଓ ଭକ୍ତିର ସହ ଫୁଲ ତିଆରିରେ ଲାଗି ପଡ଼ିଥାନ୍ତି। ଇଏ ହେଉଛି ଘୋଷଯାତ୍ରା ପାଇଁ ଫୁଲ ପ୍ରସ୍ତୁତି ହେଉଥିବା ସମୟର ଦୃଶ୍ୟ। ଫୁଲ ପ୍ରସ୍ତୁତି ପାଇଁ ପୁରୀ ନିମାପଡ଼ା, କାକଟପୁର, ଗୋପ ଓ କଣାସ ଆଦି ଅଞ୍ଚଳରୁ ସୋଲ ସଂଗ୍ରହ କରିଥାନ୍ତି ଏମାନେ। ସେଗୁଡ଼ିକୁ ଶୁଖାଇ ଆବଶ୍ୟକ ଅନୁସାରେ କାଟି ସେଥିରୁ ଜୀବନ୍ତ ଭାବେ ଫୁଟାଇଥାନ୍ତି ସୁନ୍ଦର ସୁନ୍ଦର ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ। ପରିବାର ସଦସ୍ୟମାନେ ନୂଆ ଲୁଗା ପିନ୍ଧି ଅତି ପବିତ୍ର ଓ ନିଷ୍ଠାର ସହ ଏହି କାମ କରିଥାନ୍ତି। କୌଣସି ରାସାୟନିକ ରଙ୍ଗ ବିନା କେବଳ ଜାମ୍ବୁରୀ, ଚୁମୁକି ଓ ମୀନା ବ୍ୟବହାର କରି ଫୁଲଗୁଡ଼ିକୁ ଅଧିକ ଆକର୍ଷଣୀୟ କରିଥାନ୍ତି ସେବାୟତମାନେ। ଭାରି ଆମକୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ କାକଟପୁର, ନିମାପଡ଼ା, ଗୋପ ବହୁତ ଜାଗାରୁ ସଂଗ୍ରହ କରି ସୋଲ ଜଗନ୍ନାଥଙ୍କୁ ଆଗ୍ରହ ଲାଗିଛି, ବହୁ କାରଖାନା ଲାଗିଛି। ଆଉ ସେତିକି ଆମର ଭଗବାନ ଆମକୁ ଆଶୀର୍ବାଦ କରନ୍ତୁ। 2004 ମସିହାଠୁ କରିଆସୁଛୁ, ବହୁତ ଖୁସି ଲାଗୁଛି। ସପରିବାର ମିଶିକି ଆମେ କାମ କରୁ ଜଗନ୍ନାଥ ସେବା। ସୋଲ ଆମର ନିମାପଡ଼ା ଆଉ କାକଟପୁର, କୋଣାରକ ଏଇ ଜାଗାମାନଙ୍କରୁ ସୋଲ ସଂଗ୍ରହ କରିକି ତିନି ରଥମାନଙ୍କୁ ଆମେ ସଜେଇବାକୁ ଯାଉ। ବର୍ଷ ବର୍ଷ ଧରି ବିଶ୍ୱ ନିୟନ୍ତାଙ୍କ ସେବାରେ ଏହି ଭୂଇ ପରିବାର ଏତେ ବଡ଼ ସୌଭାଗ୍ୟ ଯେଉଁ ମିଳିଛି ଜଗା ସେବାକୁ ହାତ ଛଡ଼ା କାହିଁକି ବା କରିବେ। ଖୋର୍ଦ୍ଧାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ନାଇଡୁଙ୍କ ସହ ସଂଗ୍ରାମ କିଶୋରୀ ଓତାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।